ସାଙ୍ଗମାନେ ଦେଖନ୍ତୁ ଆମର କିଛି ଫ୍ୟାମିଲି ଫଟୋ। ଏଠି ମୁଁ ଅଛି, ଏଠି ମୋ ପତିଦେବ ଆଉ ମୁଁ ଅଛୁ। ଆଉ ହେଉଛି ଏଠି ରହିଲେ ମୋ ପତିଦେବ ଆଉ ମୋ ପୁଅ। ଆଉ ଏଠି ମୋ ପୁଅ ତା ବାବା ଅଛନ୍ତି। ଏଠି ମୋ ପୁଅର ସାଙ୍ଗ ଅଛି, ଆଉ ଏଠି ମୋ ପୁଅର ବି ସାଙ୍ଗ ଅଛି। ଏଇଟା ମୋ ଗେଣ୍ଡି ଝିଅ ସୁନ୍ଦରୀ ସୁଇଟ୍ ଝିଅ ଅଛି। ଆଉ ଏଠି ମୋ ସାନ ଭଉଣୀ ଅଛି। ଆଉ ଏଠି ମୋ ସାନ ଭାଇ ଆଉ ଦାଦାଙ୍କ ଝିଅ 2 ଜଣ ଅଛନ୍ତି। ଆଉ ଏଠି ତ ମୋ ରହିଲା ମୋ ଭାଇ ରହିଛି। ଆଉ ଏଠି ବି ମୋ କୁଇନ୍ ସିଷ୍ଟର ସାନ ଭଉଣୀ ରହିଛି। ଏଠି ଆମେ ରହିଲୁ 2 ଭଉଣୀ, ଆମେ ଏଠି ରହିଲୁ। ଆଉ ସବୁବେଳେ ଝଗଡ଼ା ଲାଗୁ। ଆଉ ଏଠି ଆମେ 2 ଜଣ ଆମ ଶାଶୁ ମା ଅଛନ୍ତି। ଆଉ ଏଠି ଆମର ହେଉଛି ମୋ ଦାଦାଙ୍କ ପୁଅ ଅଛି ଆଉ ମୁଁ ଅଛି। ଆଉ ଏଠି ବି ମୋ ଦାଦାଙ୍କ ପୁଅ ଝିଅ ମୁଁ ଅଛି। ଆଉ ଏଠି ଆମ ନଣନ୍ଦ ଅଛନ୍ତି, ଆମ ଭାଇ ଅଛନ୍ତି, ମୋ ଝିଅ ଅଛି। ଆଉ ଏଠି ବି ଏଠି ଅଛନ୍ତି ଆମ ନଣନ୍ଦ ଅଛନ୍ତି। ଆମେ ସବୁ ମିଶି ସାଙ୍ଗ ହେଇକି ଖାଉଛୁ। ଆଉ ଏଠି ମୋ ସାଙ୍ଗଟା ଅଛି ଆଉ ମୁଁ ଅଛି। ଆଉ ଏଠି ଅଛନ୍ତି ମୋ ଭଉଣୀ ଅଛି, ମୁଁ ଅଛି, ମୋ ମାଆ ଅଛି, ମୋ ପୁଅ ଅଛି, ମୋ ଝିଅ ଅଛି। ଏଠି ମୋ ସାନ ଭଉଣୀ ଅଛି, ମୋ ପୁଅ ଅଛି। ଆଉ ଲାଷ୍ଟରେ ରହିଲେ ମୋ ସାନ ଭଉଣୀ, ମୋ ବଡ଼ ଭଉଣୀ ଅଛି ଆଉ ମୋ ଝିଅ ଅଛି। ବାସ୍ ହୋ ଗୟା କମ୍ପ୍ଲିଟ୍।